ଡିଜିକୁ ଭେଟିବାକୁ ଆସିଥିଲୁ ପୋଲିସ ଆଡମିନିଷ୍ଟ୍ରେସନ ଯାଜପୁରରେ କେମିତି ଠିକ୍ରେ କାମ କରିବ ଏବଂ ଯାଜପୁରରେ ଯାହା ଯାହା ପୂର୍ବରୁ ଯେଉଁ ସବୁ ପୋଲିସର ବିଗତ ସରକାରରେ ଗୋଟିଏ ସେଟ୍ ଅଫ୍ ମାଇଣ୍ଡରେ କାମ ଚାଲିଥିଲା, ଦୋଷୀମାନେ ଦଣ୍ଡ ପାଉନଥିଲେ ଏବଂ ନିରୀହ ଲୋକମାନେ ତାଙ୍କ ଠିକ୍ରେ ତାଙ୍କ ନ୍ୟାୟ ପାଇପାରୁନଥିଲେ, ତେଣୁ ଆମେ ଡିଜିଙ୍କ ସହିତ ଡିସ୍କସନ୍ କଲୁ। ଡିଜି ସେ ଉପରେ ଧ୍ୟାନ ଦେବେ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ଡାକେଇକି ସମସ୍ତଙ୍କୁ ବସେଇକି ଠିକ୍ରେ କେମିତି ସାଧାରଣ ଲୋକଙ୍କର କାର୍ଯ୍ୟ ହୋଇପାରିବ ସେ ବିଷୟରେ ଡିସ୍କସନ କଲୁ। ନିଶ୍ଚୟ ଆପଣ ଦେଖିଥିବେ ବିଗତ ସରକାରରେ ପୋଲିସ ଭିଣ୍ଡିକ୍ଲି କାମ କରୁଥିଲା କେଉଁ ହିସାବରେ, ଇଲେକ୍ସନ୍ ବେଳେ ଯେତେବେଳେ ଚାଲିଥିଲା ଆଜ୍ଞା ଲୋକଙ୍କୁ ହଇରାଣ କରାହେଇକି ଡରାହେଇକି କେମିତି କାର୍ଯ୍ୟ ଚାଲିଥିଲା, ଏ ସରକାରରେ ଭାରତୀୟ ଜନତା ପାର୍ଟି ସରକାରରେ କେମିତି ସେ ଲୋକଙ୍କୁ ଠିକ୍ଠାକ୍ରେ ନ୍ୟାୟ ମିଳିବ, ଠିକ୍ଠାକ୍ରେ ସାଧାରଣ ଲୋକ କାମ ହୋଇପାରିବ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। ଏବଂ ଆପଣ ଯେଉଁ ପଚାରିବାକୁ ଚାହୁଁଛନ୍ତି ମୋ ସୁରକ୍ଷା ବିଷୟରେ, ନିଶ୍ଚୟ ମୁଁ ମୋ ସୁରକ୍ଷା ବିଷୟରେ ଡିସ୍କସନ୍ କଲି। ଯେହେତୁ ମୋ ଅଫିସ୍ ଆଗରେ ଗୋଟେ କାଣ୍ଡ ଘଟିଥିଲା ଏବଂ ଯେଉଁ କାଣ୍ଡ ଯେଉଁମାନେ ଘଟେଇଥିଲେ ଯେଉଁ ଜିନିଷ ହୋଇଥିଲା ପୋଲିସ ତାକୁ FIR ବି ତା ନାଁରେ ଦେଇଛି ଏବଂ FIR ଦେଲା ପରେ ଆସାମୀ ସେମିତି ବୁଲୁଛନ୍ତି, ଆସାମୀଙ୍କ ଉପରେ କୌଣସି ଆକ୍ସନ୍ ନିଆହେଇନି। ତେଣୁ ଡିଜିଙ୍କ ସହିତ ଡିସ୍କସନ୍ କଲି, ଡିଜି ସୁରକ୍ଷା ଦେବା ପାଇଁ ଡିସ୍କସନ୍ କଲେ IGଙ୍କ ସହିତ ଏବଂ ନିଶ୍ଚୟ ସେ କଲେ ଖୁବ୍ ଶୀଘ୍ର ଆମେ ତା'ପରେ ଚର୍ଚ୍ଚା କରୁଛୁ ଏବଂ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ, ଖୁବ୍ କମ୍ ଦିନ ଭିତରେ ଆକ୍ସନ୍ ନେଉଛୁ। ସେମିତି କିଛି ନାହିଁ, ଆମେ ଡିଜିଙ୍କ ସହିତ ଡିସ୍କସନ୍ କଲୁ କେଉଁଟା ଯେଉଁଟା ବେଟର୍ ହେବ ସରକାର ଦ୍ୱାରା ଗଭର୍ଣ୍ଣମେଣ୍ଟ ଦ୍ୱାରା ପୋଲିସ ଦ୍ୱାରା ଯେଉଁଟା ବେଟର୍ ହେବ ପୋଲିସଙ୍କ ସହିତ ଆମେ ମିଶିକି କାମ କରୁ, ଯେଉଁଟା ବେଟର୍ ହେବ ସେହିସାର କରିବୁ। ଆମେ କେବଳ ଚାହୁଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁମାନେ ଅଶାନ୍ତ ପରିବେଶ କରୁଛନ୍ତି ସେମାନଙ୍କୁ ନିହାତି ତାଙ୍କୁ ପୋଲିସ ଦ୍ୱାରା ଦଣ୍ଡ ମିଳିବା ନିହାତି ଦରକାର, ସେ ବିଷୟରେ ଡିସ୍କସନ୍ କଲୁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।